ଅଭିଯୋଗ ଅଛି ଯେଉଁ ପିଲାମାନଙ୍କର ବର୍ତ୍ତମାନ ଯେଉଁ ଆମର କ'ଣ କରୁଛନ୍ତି ସ୍ଥଗିତ ରଖିଦେଇଛନ୍ତି ପରୀକ୍ଷାଟାକୁ ପରୀକ୍ଷାଟାକୁ ଯେଉଁ ରେଗୁଲାର ଏକ୍ସେଗୁଲାର ପିଲା ସେମାନେ ଗତଥର କାହାର ଶାରୀରିକ ଅସୁସ୍ଥତା ହେଉ କି କୌଣସି ମେଡ଼ିକାଲ ପ୍ରୋବ୍ଲେମ୍ ହେଉ କି କୌଣସି ଫ୍ୟାମିଲି ପ୍ରୋବ୍ଲେମ୍ ହେଉ ସେ ପରୀକ୍ଷା ଦେଇପାରୁନଥିଲେ କିନ୍ତୁ ଦେଇପାରୁନଥିଲେ ତାକୁ ସେ ସ୍ଥଗିତ ରହିଗଲା। ଯଦି ସ୍ଥଗିତ ରହିଗଲା କଲେଜ ବି ଆଜି ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ କହିଲାନି, କଲେଜ ବି କହିଲା ଯେ ସ୍ଥଗିତ ପରୀକ୍ଷା ହେବ, କିଛି କଥା ନାହିଁ। ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରିଦେଲା, ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରିସାରିଲା ପରେ ତାପରେ ପ୍ରାକ୍ଟିକାଲ ମାନେ ଏକ୍ଜାମ୍ ଆପିୟର୍ କରିବା ପାଇଁ କୁହାହେଲା କହିଲା। କଲେଜ ବି କହିଲା କ'ଣ ନା ତୁମର ରେଗୁଲାର କ୍ରାଇଟେରିଆ ମାର୍କ ମିଳିବ, କାହିଁକିନା ଯେହେତୁ ତୁମେ ପରୀକ୍ଷା ଦେଇନ ରେଗୁଲାର କ୍ରାଇଟେରିଆ ମିଳିବ। କିନ୍ତୁ ଓଲଟା ଇଏ ରେଗୁଲାର ମାର୍କ ମିଳିବା ତ ଦୂରର କଥା, ଓଲଟା ତାକୁ ସ୍ଥଗିତ କରି ରଖିଦେଲେ। କହିଲେ ଏଇ ପିଲାଗୁଡ଼ାକ ବର୍ତ୍ତମାନ 30 ତାରିଖରୁ ଯେତେବେଳେ ରେଜଲ୍ଟ ବାହାରିଲା 31 ତାରିଖରୁ ତା 30 ତାରିଖ ସ୍ଥଗିତ କରି ରଖିଦେଲେ। କିନ୍ତୁ ପିଲା ଗତ ବର୍ଷ ପରୀକ୍ଷା ଦେଇପାରୁନଥିଲେ 2020 2021 ଫର୍ମ ଫିଲ୍ଅପ୍ କରିଥିଲେ, ଫର୍ମ ଫିଲ୍ଅପ୍ କଲେ ତାକୁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରାହେଲା। ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରିବା ସହିତ ପ୍ରାକ୍ଟିକାଲ ଏକ୍ଜାମ୍ ଆପିୟର୍ କରିବା ପାଇଁ କୁହାହେଲା। କିନ୍ତୁ ସେ କହିଲେ ଯେ ଯେହେତୁ ବାର୍ଷିକ ପରୀକ୍ଷାରେ ରିପୋର୍ଟ କିଛି ନାହିଁ, ସେ ଅଣ୍ଡର୍ରେ ବାର୍ଷିକ ପରୀକ୍ଷା ଦେଇନାହାନ୍ତି, ତାହେଲେ ଏମାନଙ୍କର ସ୍ଥଗିତ ରଖିବି। କିନ୍ତୁ ମୋ କହିବା କଥା ରେଗୁଲାର ପିଲା କ'ଣ ବାର୍ଷିକ ପରୀକ୍ଷା ଦେଇଥିଲେ କି? CHSE ଅଣ୍ଡର୍ରେ ଦେଇନଥିଲେ, ତାଙ୍କ ରେଜଲ୍ଟ କିନ୍ତୁ ଭଲ। ହଁ, ସେ ଏକ୍ସପର୍ଟ ଦେବା କଥା, କିନ୍ତୁ ଆମକୁ କିଛି ଜଣେଇଲେନି। ସ୍ଥଗିତ ରଖିଲେ ସ୍ଥଗିତ ରଖିବା ପୂର୍ବରୁ ଜଣେଇବା ଦରକାର ଥିଲା ଆମକୁ ତୁମ ପରୀକ୍ଷା ଯେତେବେଳେ ନୋଟିଫିକେସନ୍ ବାହାରିଲା ଅଠର ଜୁନ୍ରେ ଯେତେବେଳେ ନୋଟିଫିକେସନ୍ ବାହାରିଲା ସେତେବେଳେ ଆମକୁ ଜଣେଇବା, ରେଗୁଲାରମାନଙ୍କ ପାଇଁ ମାର୍କିଂ କ୍ରାଇଟେରିଆ ବାହାରିଲା, ଏକ୍ସପର୍ଟ ପାଇଁ ମାର୍କିଂ କ୍ରାଇଟେରିଆ, ଯେଉଁମାନେ ଫେଲ୍ ହେଇଛନ୍ତି। କିନ୍ତୁ ଆମ ପାଇଁ କିଛି ଉଲ୍ଲେଖ ନଥିଲା ଯେ ଏଇଭଳିଆ ଡ୍ରପ୍ ଆଉଟ୍ ପିଲା ଓଡ଼ିଶାରେ ଅଛନ୍ତି ଯେଉଁମାନେ ପରୀକ୍ଷା ଦେଇନାହାନ୍ତି, ଯେଉଁ ଆଜି 184 ସ୍ଥଗିତ ଦେଖାଲା, କି ଶିକ୍ଷା ବିଭାଗର ପାଖରେ ବି କିଛି ତଥ୍ୟ ନଥିଲା ଓଡ଼ିଶାରେ କେତେ ଡ୍ରପ୍ ଆଉଟ୍ ପିଲା ଅଛନ୍ତି, 184 ପିଲା ଯେଉଁ ବାହାର କଲେ ସେ ତଥ୍ୟ କ'ଣ ନଥିଲା। ତାହେଲେ ଆମେ ଚାହୁଁଛୁ କେମିତି ଏଇଟାକୁ ସେମାନେ ରେଗୁଲାର କ୍ରାଇଟେରିଆ ମୂଳକ ମାର୍କ ଦିଅନ୍ତୁ, ଆମର କ'ଣ ଅପରାଧ ଅଛି? ଆଜ୍ଞା, କ'ଣ ହେଲା କି ଆମର ରେଜଲ୍ଟ ବାହାରିଲା 31 ଜୁଲାଇରେ, ତ ସେତେବେଳେ କିଛି ନୋଟିଫିକେସନ୍ ଆସିଲାନି ଯେ ହେଉଛି ଆମର ଏକ୍ଜାମ୍ ଆଉ ଥରେ ଆପିୟର୍ କରାଯିବ ଏକ୍ସରେ ପିଲାଙ୍କର। ତ ଏବେ ଆମେ ଆସୁ ମାନେ ରେଗୁଲାର ପିଲା ଏବେ ଭଲ ରେଜଲ୍ଟ ପାଇଛନ୍ତି, ଆମ କାହିଁ ମିଳିନାହିଁ। ତା'ପରେ ରହିଲା କି ଏଠି ଆସିଲା ପରେ ଏଠି ଏମାନେ କହୁଛନ୍ତି ଆଉ ଥରେ ଏକ୍ଜାମ୍ ଦିଅ, ମାସେ ଭିତରେ ଆମେ ପଢ଼ିବୁ, ଯେହେତୁ କେବେଠୁ ଆମର ହେଉଛି ଏକ୍ଜାମ୍ କ୍ୟାନସଲ୍ ହେଲାଣି, ତା ଭିତରେ ଆମେ ପଢ଼ା ବି ଛାଡ଼ି ଦେଇଛୁ, କଣ୍ଟିନ୍ୟୁ ପୁଣି କଲାବେଳକୁ ବହୁତ ମାନେ ପଢ଼ିବାରେ ଟିକେ ଟାଇମ୍ ଲାଗିବ। ତ ଆମର ଏହା ଦାବି ରହିବ କି ଯେମିତି ରେଗୁଲାର ପିଲାମାନଙ୍କୁ ରେଜଲ୍ଟ ଦିଏ ସେମିତି ଆମକୁ ମିଳୁ।